ବିକାଶର ଛାପ ତଳେ ଲୁଚି ଯାଉଛି ଦାରିଦ୍ରତାର ଯନ୍ତ୍ରଣା। ସରକାରୀ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏବେ ବି ଅବହେଳିତ ଅବସ୍ଥାରେ ଗରିବ ଆଦିବାସୀ। ନା ଚାଲିବାକୁ ଭଲ ରାସ୍ତାଟିଏ ଅଛି, ନା ପିଇବାକୁ ପାଣି ମିଳୁଛି, ଯାହାଫଳରେ ମହିଳାମାନେ ବଣ ପାହାଡ଼ ଘେରା ରାସ୍ତା ଅତିକ୍ରମ କରି ପାଣି ଆଣିବାକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଞ୍ଚଳବାସୀଙ୍କ ବିଭିନ୍ନ ପ୍ରକାର ଅସୁବିଧା ବିଷୟରେ। ଏଠାରେ ଥିବା ବିଭିନ୍ନ ଖଣି ଖାଦାନରୁ ଖଣିଜ ପଦାର୍ଥ ବାହାର କରାଯାଇ ଦେଶ ବାହାରକୁ ଚାଲାଣ କରାଯିବା ସହ ସରକାରୀ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆସୁଛି। ହେଲେ ତାର ପ୍ରତିବଦଳରେ ଏଠାକାର ଅଧିବାସୀମାନେ କୌଣସି ପ୍ରକାର ସରକାରୀ ସହାୟତା ପାଉନଥିବା ଦେଖିବାକୁ ମିଳିଛି। ସରକାରୀ ପ୍ରଶାସନ ସତେ ଯେମିତି ଏଠାକୁ ପହଞ୍ଚିବାକୁ ବାଟ ଭୁଲି ଯାଇଛି। ଦୀର୍ଘ ବର୍ଷ ଧରି ଗରିବ ଆଦିବାସୀମାନେ ଏଠାରେ ବସବାସ କରୁଥିଲେ ବି ଏ ପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଅନୁମତି କ'ଣ ହେବ ଆଜ୍ଞା, ଅନୁମତି ବଦଳରେ ଆତ୍ମାହତି କରାଯାଉଛି। ଏଠି ଲୋକମାନଙ୍କର ଉନ୍ନତି କରିବା ପାଇଁ ଏ ରାଜ୍ୟ ସରକାର କେନ୍ଦ୍ର ସରକାର ଚାହୁଁନାହାନ୍ତି, ଯାହାଫଳରେ ଆମର ଏରିଆ ପରିବର୍ତ୍ତନ ହୋଇପାରୁନାହିଁ। ତେଣୁ ଅସୁବିଧା ରହୁଛି, ଗରିବ ଲୋକମାନେ ଗରିବ ହୋଇଯାଉଛି, ଆଉ ଯିଏ ତାର ବୁଦ୍ଧିଶକ୍ତି ଅଛି, ଦୁଇ ପଇସା କମାଣି କରୁଛି, ଖାଦାନରେ ପଶିପାରୁଛି କିମ୍ବା ଲାଞ୍ଚ ଘୁଷ ଦେଇପାରୁଛି, ସେମାନେ ହିଁ କାମ ପାଉଛନ୍। ନାଇଁ ନାଇଁ, ଏ ଡିଏମ୍ଏ ଫଣ୍ଡରେ କିଛି ବିନିଯୋଗ ହୋଇପାରୁନାହିଁ। ଯେତିକି ଗୁଡ଼ିଏ ଏଠୁ ଆକ୍ସନ୍ ପ୍ଲାନ୍ ଦେଲେଣି ପଞ୍ଚାୟତ ଗୁଡ଼ାକରୁ, ଆପଣ ମାଲଦା ପଞ୍ଚାୟତ କୁହନ୍ତୁ, ଡେଙ୍ଗୁଳା ପଞ୍ଚାୟତ କୁହନ୍ତୁ, କୋଇଡ଼ା ପଞ୍ଚାୟତ କୁହନ୍ତୁ, କାଲଡ଼ା ପଞ୍ଚାୟତ କୁହନ୍ତୁ, ଏଗୁଡ଼ାକରୁ ଯେଉଁ ପଠାଇଛନ୍ତି ମାନେ ସେଗୁଡ଼ାକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି। କେବଳ ଯାଇଛି ଆପ୍ରୁଭ୍ ହେବ, ଆସିବ, କାମ ହେବ, ଏଇ କଥା କହୁଛନ୍ତି। ଦାୟୀ ସରକାରକୁ ଦାୟୀ କରିବା, ଆଉ କାହାକୁ କରିବା? ଆଉ ଅନ୍ୟ କାହାକୁ ସରପଞ୍ଚକୁ କହିଲେ ହେବ, ନା ଚେୟାରମ୍ୟାନ୍କୁ କହିଲେ ହେବ, ନା ଏମ୍ଏଲ୍ଏକୁ କହିଲେ ହେବ? ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିର ଉପଯୋଗ କରାଯାଉନଥିବା ଅଭିଯୋଗ ହେଉଛି। ସରକାରୀ ସ୍ତରରେ ଅଞ୍ଚଳର ଉନ୍ନତି ପାଇଁ ରାସ୍ତାଘାଟ, ଆଲୋକୀକରଣ ବ୍ୟବସ୍ଥା, ରାସ୍ତାଘାଟକୁ ନେଇ ବିଭିନ୍ନ ପ୍ରକାର ପ୍ରକଳ୍ପର ଆରମ୍ଭ କରାଯାଇଥିବା ନେଇ କୁହାଯାଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ତେବେ ଏହି ଅଞ୍ଚଳର ସମସ୍ତ ସମସ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଏଠୁ ସରକାର କୋଟି କୋଟି ଟଙ୍କା ଟ୍ୟାକ୍ସ ଆକାରରେ ବି ନେଉଛନ୍ତି, ଏବଂ ଏଠି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯାଇଛି ହଜାର ହଜାର କୋଟି ଟଙ୍କା, ସେଥିରୁ ଟ୍ୟାକ୍ସ କଟିଯାଉଛି, କିନ୍ତୁ ଏ ଅଞ୍ଚଳର ଉନ୍ନତି ପାଇଁ କୌଣସି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଗାଁ ଗଣ୍ଡାର ରାସ୍ତାଘାଟ ଦେଖନ୍ତୁ, ବିଜୁଳି କଥା ଦେଖନ୍ତୁ, ପାଣି କଥା ଦେଖନ୍ତୁ, ଶିକ୍ଷା କଥା ଦେଖନ୍ତୁ, ସବୁଥିରେ ଏଠି କୌଣସିଥିରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଖର୍ଚ୍ଚ ହୋଇନି। ଆମେ ଏମ୍ଏଲ୍ଏ ପ୍ୟାଡ଼ରେ ଏମ୍ଏଲ୍ଏଙ୍କ ମାଧ୍ୟମରେ ବହୁତ କିଛି ଲେଖିକି ଦେଇଛୁ। ତେବେ ଦୀର୍ଘ ଦିନ ଧରି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଡିଓ।